ଆସି ପହଞ୍ଚି ଯାଇଥିଲି ଘରେ। ମମି ରେଡ଼ି କରିଥିଲେ ଖାଇବା। ଏବେ ମୁଁ ଆସିଲା ବେଳକୁ ଏବେ ମମି ପୁରା ରେଡ଼ି କରି ରଖିଦେଇଛନ୍ତି ମୋ ପାଇଁ ଖାଇବା। ଏଇଟା ହେଉଛି ଦହି ପଖାଳ, ଦହି ବରା ଆଉ ହେଉଛି ଆମ୍ବ। ଆଉ ଲେଟ୍ କରିବାନି, ଏବେ ଖାଇବା ପୁରା ଷ୍ଟାର୍ଟ କରିଦେବା। କିଛି ସମୟ ପରେ ଆସିଥିଲା ଲସି। ଆପଣ ମାନେ ଖୁସି ତ? ୟେସ୍। ପରେ ଗୁଡୁ ଆସି ପଚାରୁଥିଲା ତାଳ କେମିତି ତାଳ ଲାଗୁଛି। ଖାଇ କେମିତି ଲାଗୁଛି? ପୁରା ମିଠା ଅଛି ଏଟା, ବହୁତ ମିଠା ଅଛି ଏଟା, ପୁରା ଫ୍ରେଶ୍ ଅଛି। କେମିତି ଲାଗୁଛି? ଭଲ ଲାଗୁଛି ଖାଇବା ପାଇଁ। ଆଉ ପିଜୁଳି, ସେଉ ଦେଇଛନ୍ତି ଖାଇବା ପାଇଁ। ତ ଫାଇନାଲି ଏବେ ଆମେ ବାହାରୁଛୁ, ଯିବୁ ମାର୍କେଟ। ଆଉ ମୋ ସହିତ ଯାଉଛନ୍ତି ଆମର ରୁଦ୍ରାଂଶ। କ'ଣ ସବୁ କିଣିବାର ଅଛି ଆଜି। ଇଏ ଯାଉଛି ମାନେ ଆଉ ପଇସାଟା ପକେଟରେ ରହିବନି, ସବୁ ଯିବ ଆଜି। କ'ଣ ଖାଇବାର ଅଛି ଲିଷ୍ଟ? ମୋମୋ ଖାଇବି, ଦହିବରା ଖାଇବି। ତାପରେ ଆଉ କ'ଣ କ'ଣ ଖିଆ ହବ ସେଠିକି ଗଲା ପରେ ଦେଖିବା। ଏବେ 2ଟା ମାତ୍ର କୁହାହେଇଛି, ମୋମୋ ଆଉ ଦହିବରା। ତାପରେ ଆଉ କ'ଣ ଖିଆ ହେଉଛି ସେଠିକି ଯାଇକି ପହଞ୍ଚିକି ଦେଖିବା। ଆଉ ତାପରେ ଆମେ ବାହାରି ଯାଇଥିଲୁ ମାର୍କେଟ। ତାପରେ ଆମେ ବାହାରିଥିଲୁ ଗୁଡୁ କହିବା ଅନୁସାରେ ମୋମୋ ଷ୍ଟଲ୍କୁ। ସେ ଯାଇ ସେଠି ତାର ମୋମୋ ଖାଇଥିଲା, ତାପରେ ତାର ଲସି ପିଇଥିଲା ଆଉ ଗୁପଚୁପ୍ ବି ଖାଇଥିଲୁ, ହେଲେ ସେଇଟାର ଭିଡ଼ିଓ ମୁଁ ଅପଲୋଡ଼ କରିନି। ତାପରେ ସେ ଦହିବରା ଖାଇବାକୁ ଆଉ ତାର ପେଟରେ ଜାଗା ନଥିଲା, ତ ସପିଂ କରି କିଛି ଜିନିଷ ଆମେ ଘରକୁ ଆଣିଦେଇଥିଲୁ। ଆଜିର ଦିନକୁ ଏମିତି କାଟିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।